ଗୋପପୁରରେ ଜନ୍ମ ନେଲେ ପ୍ରଭୁ ଶ୍ରୀକୃଷ୍ଣ। ହରିବୋଲ ହୁଳହୁଳିରେ କମ୍ପୁଛି ଗୋପନଗରୀ। ଶ୍ରୀକୃଷ୍ଣଙ୍କ ପ୍ରେମରେ ବିଭୋର ଗୋପାଙ୍ଗନା। ଲୋକଗୀତ ଓ ଲୋକନାଚରେ ଦୁଲୁକୁଛି ମଥୁରା ନଗରୀ। ଘଣ୍ଟ ଶଙ୍ଖ ହରିବୋଲ ହୁଳହୁଳି ଶବ୍ଦରେ କମ୍ପୁଛି ସମଗ୍ର ଗୋପପୁର। ଅନ୍ୟପଟେ ମହାରାଜା କଂସଙ୍କ ଅଟ୍ଟହାସ୍ୟରେ ଥରହର ହେଉଛି ମଥୁରା ନଗରୀ। ଦେବକୀଙ୍କ ଅଷ୍ଟମ ସନ୍ତାନ ଜନ୍ମ ସୂଚନା ପାଇ ମହାରାଜା କଂସ କାରାଗାରକୁ କରିଥିଲେ ପ୍ରବେଶ। କାରାଗାରରେ ବିଜୁଳି କନ୍ୟାକୁ ପ୍ରହାର ସମୟରେ ହୋଇଛି ଦୈବବାଣୀ। ରେ ରେ କଂସ, ତତେ ବଧିବ ଯେ ଗୋପରେ ବଢ଼ୁଛି ସିଏ, ଅଷ୍ଟମ ବର୍ଷରେ ଆସି କରିବ ତତେ ହତ୍ୟା। ଦୈବବାଣୀ ଶୁଣି ଭୟଭୀତ କଂସ ରାଜଦରବାରରେ ପାତ୍ର ମନ୍ତ୍ରୀଙ୍କ ସହ ମନ୍ତ୍ରଣା କରି ରାକ୍ଷସ ପୁତନା ଓ ଅଷ୍ଟମ ଲଙ୍ଘୁ କରିଛନ୍ତି ଆହ୍ୱାନ। ସେପଟେ ଗୋପପୁରରେ ଶ୍ରୀକୃଷ୍ଣଙ୍କ ନନ୍ଦୋତ୍ସବ ଓ ପ୍ରେମରେ ବିଭୋର ହୋଇଛନ୍ତି ଗୋପୀ ଗୋପାଙ୍ଗନା। ପରମ୍ପରା ଅନୁସାରେ ଗୋପପୁରରେ ହୋଇଛି ନନ୍ଦ ଦରବାର ଉଦ୍ଘାଟନ। ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେବ ଖବର ପାଇ ଛୋଟି ଆସିଲି ବହି କାରାଗୃହ ମଧ୍ୟକୁ, ଦେଖିଲି ସେଇଟା ପୁତ୍ର ନୁହେଁ କନ୍ୟା, ସେଇ ଅଷ୍ଟମ ଗର୍ଭର ଶିଶୁ କନ୍ୟାକୁ ନେଇ ଆସି କଚାଡ଼ିଲି ଦର୍ପଣ ଶିଳାରେ। କିଳିକିଳା ରାମ ଦେଇ ଶୂନ୍ୟ ମହାକାଶରେ କହିଲା, ଯେ ତତେ ବଧିବ ସେ ବଢ଼ୁଛି ଗୋପରେ, ଅଷ୍ଟ ବର୍ଷ ବିନା ଆସିବ ଆସି ମଥୁରାରେ। ସେଥିପାଇଁ ଆଜି ଡକାଇଛି ସରମଲ୍ଲ ବୀର ସହିତ ପୁତନା ସୁନ୍ଦରୀ। ଷଡ଼ପୁତ୍ର ନଷ୍ଟ ବିନାଶ କରିଛନ୍, ତାପରେ ସପ୍ତମ ପୁତ୍ର ଯେ ହୋଇଲା ଅଦୃଶ୍ୟ, ଅଷ୍ଟମ ପୁତ୍ର ଯେତେବେଳେ ଜନ୍ମ ହେଲେ ବିଷ୍ଣୁଙ୍କର ସ୍ୱପ୍ନରେ ଦେଖୁଛନ୍ ଯେ ବିଷ୍ଣୁ କହୁଛନ୍ ଯେ ଏ ପୁତ୍ରକୁ ନେଇକିରି ନନ୍ଦ ରାଜା ଘରେ ଛାଡ଼ି ଆସ। ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ ନେବା ପାଇଁ ଭାଇ କଂସ ଆସିଥିଲେ, ସେ ତାଙ୍କ ଦେବକୀ ଠାରୁ ଛଡ଼େଇ ନେଇଥିଲେ, ଆଉ ଯେତେବେଳେ କଚାଡ଼ି ମାରିବା ପାଇଁ ଚେଷ୍ଟା କରିଥିଲେ ସେତେବେଳେ ଶୂନ୍ୟବାଣୀ ହୋଇଥିଲା। ସ୍ୱୟଂ ବିଜୁଳି କନ୍ୟା ସେ କହିଥିଲେ ଯେ ତାକୁ ମାରିବ ଯିଏ ଗୋପରେ ବଢ଼ୁଛି ସିଏ, ଆଜି ସେଇ ଦୃଶ୍ୟଟା ହୋଇଥିଲା। ନଖ କଣ୍ଡେ ଯାର ଚଲେ ସାରା ବ୍ରହ୍ମାଣ୍ଡ, ମୁଁ ସେହି ଆଦ୍ୟ ଶକ୍ତି ଭଗବତୀ ନାରାୟଣୀ ଦର୍ପଦଳନୀ ମା ଦୁର୍ଗା, ତୋର ଶତ୍ରୁ ସ୍ୱୟଂ ଚକ୍ରଧର, ଗୋପନଗ୍ରେ ବଢ଼ୁଛନ୍ତି ଏ ମହିମଣ୍ଡଳେ, ଏବେ ତୋର ନାହିଁରେ ନିସ୍ତାର। ଗୋପପୁର ନନ୍ଦରାଜାଙ୍କ ଘରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଜନ୍ମ ନେଇ ଖୁସିରେ ବିଭୋର ସମଗ୍ର ଗୋପୀ ଗୋପାଙ୍ଗନା। ଘଣ୍ଟ ଶଙ୍ଖ ହରିବୋଲ ହୁଳହୁଳି ସଂକୀର୍ତ୍ତନ ରାସ ନୃତ୍ୟରେ ଧୁମଧାମରେ ପାଳନ ହୋଇଛି ନନ୍ଦୋତ୍ସବ। ବେନିଭାଇ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ଦୋଳି ଝୁଲାଇବା ସହ କରିଥିଲେ ଗୋପପୁର ଭ୍ରମଣ। ସେପଟେ 75ତମ ଧନୁଯାତ୍ରା ମହୋତ୍ସବ ଗୋପପୁରରେ ନନ୍ଦୋତ୍ସବ, ସାଂସ୍କୃତିକ ଶୋଭାଯାତ୍ରା ଓ ଯମୁନା ନଦୀରେ ନନ୍ଦ ଦରବାରକୁ ଉଦ୍ଘାଟନ କରିଥିଲେ ବରଗଡ଼ ଏସିପି, ବରଗଡ଼ ଉପଜିଲ୍ଲାପାଳ ଏବଂ ପୌର ପରିଷଦ ନିର୍ବାହୀ ଅଧିକାରୀ। ନନ୍ଦରାଣୀ ଯଶୋଦା ଗୀତ ଗାଇ ଶ୍ରୀକୃଷ୍ଣଙ୍କୁ ଦୋଳି ଝୁଲାଇଥିବା ବେଳେ ନନ୍ଦ ଦରବାରରେ ନନ୍ଦୋତ୍ସବରେ ରାସ ନୃତ୍ୟ କରିଥିଲେ ଗୋପୀ ଗୋପାଙ୍ଗନା। ଆଜି ଏଇଟା ଫର୍ମାଲି ଇନୋଗ୍ରେଟ୍ ହେଇଛି ଏ ଜିନିଷଟା, ଆଉ ଲୋକ ଆସିକି ଏଇଟା ସବୁ ଦେଖିବେ, ଏଇଟା ଭଲ ଲାଗିବ ଏଇଟା ଗୋଟେ, ଆଉ ଧନୁଯାତ୍ରା ଯେତେ ଦିନ ଚାଲିବ ଲୋକ ସୁଖ ସମୃଦ୍ଧିରେ ଆଉ ଲ ଆଣ୍ଡ ଅର୍ଡ଼ର ପାଳନ କରିକି ଏଇଟା ପାଳନ କରନ୍ତୁ। ଆଜି ଆମର ଗୋପପୁରର ଯେଉଁ କାର୍ଯ୍ୟକ୍ରମ ଫର୍ମାଲ ଆକାରରେ ଉଦ୍ଘାଟନ ହେଲା, ଏବଂ ଆମର ଯେଉଁଟା କୃଷ୍ଣଙ୍କର ବାଲ୍ୟଲୀଳା ଖେଳ ଆଜିଠାରୁ ଆରମ୍ଭ ହେବ। ଗତକାଲି ଦୁଇ ଦିନ ବିତି ଯାଇଛି, କୃଷ୍ଣ ଜନ୍ମ ଗତକାଲି ହୋଇଯାଇଛନ୍ତି, ଆଜିରୁ ଯେଉଁଟା ହେବ ଆଜିଠାରୁ ଆମର ଯେଉଁଟା ପୌରାଣିକ ମତରେ ଯାହା ଅଛି ତାକୁ ଅନୁପାଳନ କରାଯିବ। ଧନୁଯାତ୍ରା ମହୋତ୍ସବର ଆସନ୍ତାକାଲି ଚତୁର୍ଥ ଦିବସରେ ମଥୁରା ନଗରୀରେ କଂସଙ୍କ ମନ୍ତ୍ରଣାକ୍ରମେ ପୁତନା, ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଆଦିଙ୍କୁ ଗୋପପୁର ପ୍ରେରଣ। କଂସଙ୍କ ଦ୍ୱାରା ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ, ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, କଂସ ପ୍ରେରିତ ପୁତନା, ଷଡ଼ମଲ୍ଲଙ୍କୁ ବଦ୍ଧ, ନନ୍ଦୋତ୍ସବ ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ କ୍ୟାମେରା ପର୍ସନ ଅଜିତ ଯଶୋବନ୍ତ ଉମେଶଙ୍କ ସହ ରବି ଶୁଭଶ୍ରୀ ଅନୁରୋଧାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।